हाँ हाँ जाऊँगी जाऊँगी नियो पानी दियो कि गरम प्रबल खरा होची मु तो रोसे कला मो प्राण पळेला हलिया लागिला कुआडे जाइथिलो ଯାଇଥିଲି ପରା ଧାନ ବୁଣିବାକୁ ଏବେ ଏବେ ଭୁଲିଗଲ ସକାଳର କଥା एहे हाँ हाँ सकाଳେ धान बुणिया मु निजे बंदेई देली मु भूली गली फेर कौन करिया चाषी लोकर काग हेले फ्री नाही मु आडे रोसे घर मरुची सियाडे तुम चाष बास करी मरुच कौन करिया आज गोटे कथाटे भावी तुमको कहवाई କିଅଣ मुझे देखिली पड़िशा जड़े जो आम पड़िशा नाई कि नीता बो सी गोटे मोबाइल धरिकी गोटे एड बड़ मोबाइल आम तो मोबाइल नहीं तुम कौन जान आम तो छोटिया नोकिया मोबाइल रखीच एड बड़ मोबाइल से मुह देह सब दिशुची एड बटे से मोबाइल रे सब माने आम जहाँ घरे खाऊचे पीऊचे सब जहाँ करुचे से गुड़ा छाड़ी से माने पैसा कमाऊ मु तो शुणी पूरा आश्चर्य हेली बोली कौन खाଇବା ପିଇବା ଦେଖେଇକି ପଇସା ମିଳୁଛି ସେମାନଙ୍କୁ ମୁଁ ଦେଖି ଆସିଲେ ତାଙ୍କୁ ପଚାରିଲି କୁଆଡ଼େ ଛାଡ଼ୁଛନ୍ତି ମ କେଜାଣି କୁଆଡ଼େ ଛାଡ଼ୁ ମାନେ ତମେ ଆମେ ଏମିତି ସମସ୍ତଙ୍କୁ ଯାହା ଯେତିକି ଲୋକ ଅଛନ୍ତି ମାନେ ସେ ନିଜେ ହିଁ ୟୁଟ୍ୟୁବ ସେ ନାଁଟା ୟୁଟ୍ୟୁବ ହେଲେ କ'ଣ ସେଇଟା ୟୁଟ୍ୟୁବ ହେଲେ କ'ଣ ସେଇଟା ମୁଁ ବି ଜାଣିନି ୟୁଟ୍ୟୁବ ସେ କହିଲା ୟୁଟ୍ୟୁବରେ ସବୁ ଭିଡ଼ିଓ କରିକି ସବୁ ଛାଡ଼ୁଛନ୍ତି ଲୋକମାନଙ୍କୁ ସେଇଟା ଛାଡ଼ିଲେ ମାନେ ଯେତେ ଲୋକ ଦେଖିବେ ସେଟା ଗୋଟେ ନିୟମ କ'ଣ ଅଛି ମୁଁ ଭଲ ଭାବରେ ବୁଝିନି ମୁଁ ଏଟା ବୁଝିବି ଆଉ ଥରେ ଗଲେ କେତେବେଳେ ତା ପାଖକୁ ଖାଲି ତମେ ଆସିବ ବୋଲି ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ ବୁଝିପାରିଲିନି ଆଉ ସେଇଟା କ'ଣ ଛାଡ଼ିବ କ'ଣ ସେଇଟା ଖାଇବା ପିଇବା ଭଲ ମନ୍ଦ ସବୁ ଛାଡ଼ିଲେ ଯଦି ଭିଡ଼ିଓକୁ ଲୋକ ପସନ୍ଦ କରିବେ ତାଠୁ ଯାହା ମୁଁ ଶୁଣିଛି ତାହେଲେ ପଇସା ମିଳୁଛି ମୁଁ କହିଲି ଦେଖିବା ତାଙ୍କୁ ଆସିଲେ ମୁଁ କହିବି ଆମେ ଗୋଟେ ମୋବାଇଲରେ ଆଣନ୍ତେ ବଢ଼ିଆ ଚାଷୀ ଲୋକ ଏତେ ପଇସା କୋଉଠୁ ଆଣିବେ ଆମେ ଚାଷୀ ଲୋକ ସେଇଟା ତ ମୁଁ କହିଲି ମୁଁ କହିଲି ଚାଷୀ ଲୋକ ଆମେ ପଇସା କୋଉଠୁ ଆଣୁ ଆମେ ତ ଧାନଟା ବିଲରେ ହେଲେ ଖାଇବା କଥା ଆମେ କ'ଣ ଆଣିବୁ କୋଉଠୁ ସେ କହିଲା ତମେ ବ୍ୟାଙ୍କକୁ ଯାଇ ଲୋନ୍ କରିକି ଆଣ ଆଉ କିସ୍ତି କିସ୍ତିରେ କେତେ କମ୍ ଟଙ୍କା 7-8 ହଜାର ହେବ କେତେ ହେବ ସେ ଖାଇବା ଆମେ ନିଜେ ପ୍ରସ୍ତୁତ କରିକି ଆମ ନିଜ ପେଟକୁ ଅଣ୍ଟୁନି ଆମେ ପଇସା ଲୋନ୍ କରିବା କେମିତି ସୁଝିବା ଧାନ ଫାନ ବିକିଲେ ସୁଝିଦେବାନି କି ଏବେ ତ ଚାଷ ଯାହା ଜଣା ପଡ଼ିଲାନି କିଛି ବି ହେବନି ଭଲ ହଁ ପରା ଦେଖିବା ଗୋଟେ ଚେଷ୍ଟା କରିବା ଜଣଙ୍କ ବିଷୟରେ ସେ କହିଲା ଯେ ମାନେ ସିଏ ଆଣିକି ତା ପାଖରେ ବି ପଇସା ନଥିଲା ସିଏ ବି ଆଣିଲା ମାନେ ବ୍ୟାଙ୍କରୁ ଲୋନ୍ କରିକି ପଇସା ମୋବାଇଲ ଆଣିଲା ସେ ମୋବାଇଲରେ ମାନେ କିସ୍ତିରେ ଆଣିଥିଲା ମାନେ ଦୋକାନରେ କିସ୍ତିରେ ମାସକୁ ମାସ ସୁଝିବା ପାଇଁ ରହୁଛି କିସ୍ତିରେ ଆଣିଲା ତାପରେ କିଛି ଦିନ ଭିଡ଼ିଓ କଲା ତା ଭିଡ଼ିଓ ଯେତେବେଳେ ପପୁଲାର ପୁରା ହେଲା ତାପରେ ସେ କିମ୍ବା ମୂର୍ଖ ପପୁଲାର ବୋଲି ଜାଣିନ ଏତେ କୋଉ ଯୁଗରେ ଅଛ ଆମେ ମୂର୍ଖ ଲୋକ ଆମେ କ'ଣ ଜାଣିବୁ ଆଉ ମୁଁ କ'ଣ ପଣ୍ଡିତ ଲୋକ ପପୁଲାର ମାନେ ସମସ୍ତେ ପସନ୍ଦ କରିବେ ହେଲା ଆଉ ମାନେ ପସନ୍ଦ କଲେ ଯେତେ ପସନ୍ଦ କରିବେ ତମର ସେତେ ଭିଡ଼ିଓଟା ମାନେ ଚାରିଆଡ଼େ ଯିବ ସିଏ ପହଞ୍ଚେଇବ ମାନେ ଲୋକ ଯେତେ ଦେଖିବେ ସାଧାରଣ ଗୋଟେ ଖାଲି ପଖାଳ ଭାତକୁ ପିଆଜ ଖାଇ ସେ ଉଠେଇବ ହେଲା ସେଇଥିରେ ସେ ପୁରା ଲୋକପ୍ରିୟ ହେଇଗଲା ତାପରେ ସିଏ ମାନେ ଏତେ ପଇସା କମେଇଲା ଯେ ମାନେ ଘର ଦ୍ୱାର ସବୁ ତାର ପୁରା ସେ ମୋବାଇଲ ମୁଁ ଦେଖୁଥିଲି ମୋତେ ସେ ଦେଖାଉଥିଲା ମୋତେ ଦେଖେଇଲା ସେ ମୋବାଇଲଟା କେମିତି କର ମୋବାଇଲଟା ମୁଁ କାଲି ଆଣି ତମକୁ ଦେଖେଇ ହଉ ଚାଲ କ'ଣ ଗୋଟେ ଖାଇଦେବ ତାପରେ ଟିକେ ରେଷ୍ଟ କରିବ ତାପରେ ଦେଖିବା କାଲି ଆଡ଼କୁ ମୁଁ କ'ଣ ସବୁ ବୁଝିବି ତାପରେ ତମକୁ କହିବି ତାପରେ ଦେଖିବା କ'ଣ ଗୋଟେ କରିବା ଆଉ ଚାଲ ଖାଇବା ଆସ ଆଜି ଖାଇବାଟା ବହୁତ ବଢ଼ିଆ ହେଇଥିଲା ବନେଇଥିଲା କିଏ ମ ହଁ କିଏ ମୋର ଟିକେ କାମ ଅଛି ମୁଁ ଯାଇକି ଆସୁଛି ବାହାରୁ ଏବେ ଯାଅ ରୋଷେଇବାସ ସରିଲା ଖିଆପିଆ ସରିଲା କ'ଣ କରିବା ମୁଁ ଯାଉଛି ଟିକେ ରିହର୍ସାଲଟା କରିଦେବି କେମିତି ସବୁ ବ୍ଲଗ୍ ଫ୍ଲଗ୍ କରନ୍ତି ମିତା ବୋର୍ଡ଼ ଟିକେ ବୁଝିଦେବି ତାପରେ ଯାଉଛି ରିହର୍ସାଲଟା ଟିକେ କରିବା ଆଉ କେମିତି ହେବ ଦେଖିବା ଚାଲନ୍ତୁ ଏଇଟାରେ ରିହର୍ସାଲଟା କଲା ଏଇଟା ଆମର ମେଡ଼ିସିନ ପକା ହେଉଛି ବିଲରେ ଏଇଟା ଟିକେ ପ୍ରାକ୍ଟିସ୍ କରିଦେବା ଆଉ
ମୋବାଇଲ ଏମିତି ଧରିବା ଏ ପର୍ଯ୍ୟନ୍ତ ଏମିତି ଧରିବ। ହ୍ୟାଲୋ ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ହେଲାନି ବୋଧେ, ଆହୁରି କେମିତି କହିଥିଲା ଗୋଟେ ଏମିତି ଧରିବ, ଏତିକି ଧରିବ ବୋଲି। ହ୍ୟାଲୋ ହ୍ୟାଲୋ ଗାଇଜ୍, ଗାଇଜ୍ କହିଥିଲା ନା ଗାଈ କହିଥିଲା ରେ କଣ ମୋର ମନେ ପଡୁନି, ଗାଈ ନା ଗାଇଜ୍ କହିଥିଲା। ଛାଡ଼ନ୍ତୁ ନହେଲେ ଓଡ଼ିଆରେ କହିବା। ବାରମ୍ବାର କଣ କହିଥିଲା। ସାଙ୍ଗମାନେ କେମିତି ଅଛନ୍ତି? ସିରିୟସ୍ ହେଇଗଲା, ମୋ ଦ୍ୱାରା ଶାଗ ବି ସିଝିବନି। ସିଏ କହିଲା ଭଳିଆ ମୋ ଦ୍ୱାରା ଶାଗ ବି ସିଝିବ। ଆଉ ଥରେ ଟ୍ରାଏ କରିବି। ହ୍ୟାଲୋ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ଯେମିତି କହୁଛି ପଳେଇବେ ସବୁ ଧାଇଁ। କଣ କରିବା? ଆଉ ଥରେ ହ୍ୟାଲୋ। ହାଲୋ ଫାଲୋ କରିବା କିଛି ହବନି। ହାଲୋ ଗୋଟେ ହାଲୋ ହାଲୋ, ମୋ ପାଟିରେ ସେଟା ପଶି ଯାଇଛି ଗୋଟେ ହାଲୋ। ହଁ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ହଁ ଏଇଟା ପୁରା ପରଫେକ୍ଟ ହେଲା, ଏମିତି ହିଁ କହିବି। ଏଇଟା ମୋବାଇଲ, ଆସନ୍ତୁ ଆଜି ମୁଁ ଦେଖେଇବି ମୋର କରାମତି। ଆଉ ଏମିତି ମୋବାଇଲ ଧରିବି, ଏମିତି ହିଁ କହିବି। ଆଉ ଥରେ ଗୋଟେ ଥର ଟ୍ରାଏ କରିଦେବା। ଏ ମୋ ଭଜା ପଡ଼ିଯିବ ସିଆଡ଼େ, ଏ ଭଗବାନ। ଭଜାଟା ଟିକେ ନ ଭାଜିଲେ ଗରମ ଦିନକୁ ରହିବନି, ନାଳୁଆ ହେଇଯିବ। ସନ୍ଧ୍ୟାବେଳେ ମୁଁ ଯାଉଛି ଭଜାଟା ଭାଜି ଟିକେ ଆସେ। ଭଜାଟା ଭାଜିଦେଲି, ନହେଲେ ଆଜି ପୁରା ବର୍ବାଦ ହେଇଥାନ୍ତା ଏ ମୋବାଇଲ ଚକରେ। ତା ମୋବାଇଲ କି ମନ୍ତର କଲା ମତେ, ମୁଁ ଆଉ ଭୁଲି ପାରୁନି। ହଉ ଆଉ ଥରେ ରିଲସନ୍ କରିବା। କ'ଣ କହିଥିଲି? ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଏଇଟା ଟିକେ ରିହର୍ସାଲ କରୁଛି। ନୂଆ ମୋବାଇଲ ଆମର ଆସିବ, ଯଦି ରିହର୍ସାଲ ନ କରି କେମିତି ହବ ଯେ? କି ରେଳ ବା? ରେଳ ନାହିଁ ହେ, ରିହର୍ସାଲ। ତମେ ବୁଝିପାରିବନି ସେ କଥା। ରେଳ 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 ହଉଛନ୍ତି ସେଆଡେ। ମୁଁ ତମକୁ ସବୁ ବୁଝେଇଦେବି। ତମେ ନୂଆ ମୋବାଇଲ ଆଣ, ମୁଁ ବୁଝେଇଦେବି ସବୁ ହେଲା। ତମେ ମୋ ସହିତ ଅଛ ନା ନାଇଁ କହିଲ? ନୂଆ ମୋବାଇଲ କରୁଛୁ କହ ମତେ। ଓହୋ ଏ ମୋବାଇଲ, ଆରେ ଆମର ଯେତେବେଳେ ମୋବାଇଲ ଆସିବ ଏଇଟା ତ ରିହର୍ସାଲ କରିବାକୁ ପଡିବ। ଆରେ ସେଟା ଅଭ୍ୟାସ କରିବାକୁ ପଡିବ ନା। ତମକୁ ତମ ବାପା ମା କିନ୍ତୁ ପାଠ ପଢେଇ ନାହାନ୍ତି। ଏଇଟା ପୁରା ମୋବାଇଲ। ଏଇଟା ମୋବାଇଲ? ହଁ ମାନେ ଭାବି ନିଅ। ଭାବି ମୋବାଇଲ ଖୁସି ଏଇଟା ଭାବି ନିଅ, ଏଇଟା ମୋବାଇଲ ହେଲା। ଭାବିଲ? ମୋବାଇଲ ମୁଁ ଯେତେବେଳେ ଧରିବି, ତମେ ସେତେବେଳେ କଣ କହିବ? କିଏ କହି? ଆଉ ତମେ ସାରୁ କହିବ। ନମସ୍କାର କହୁନ। ତମକୁ ଲାଜ ଲାଗୁଛି? ଏଇଟା କିଏ କହିବ ରେ? ଆରେ ଏଇଟା ମୋବାଇଲ ରେ, ଏଇଟା ମୋବାଇଲ। କିଏ ସେମିତି ହଉଛ? ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇছে ମୋବାଇଲ। ନମସ୍କାର। ତାହେଲେ ଆମ କାହାଣୀଟା କେମିତି ଲାଗିଲା, ଆମ ଆକ୍ଟିଂଟା ଆପଣଙ୍କ ମନୋରଞ୍ଜନ ପାଇଁ ଯାହା କରିଲୁ। କ'ଣ ଅସୁବିଧା ହଉ ଜାଣିଛ କି? ମାନେ ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ଫକ୍ସଟା ସେଆଡ଼ୁ ଦିଶୁଛି, ଦେଖୁଥିବେ ଏଇଟା ଝାପସା ଝାପସା ଦିଶୁଛି। ଏଆଡ଼େ ଯେ ଜିରୋ ଲାଇଟ୍ଟା ନାଲି ନାଲି ଦିଶୁଛି। ଟିକେ ଆଡଜଷ୍ଟ କରିଦେବେ ଆଉ। ଆମ ପାଖରେ ତ ସେତିକି ମାନେ ଇଏ ଜିନିଷପାତି ନାହିଁ, ମାନେ ସେତିକି ଲାଇଟିଂ ଦିଶିବା ପାଇଁ। ଯଦି ଲାଇଟ୍ ଫାଇଟ୍ ଥାନ୍ତା, ରିଙ୍ଗ ଲାଇଟ୍ ରହୁଛି। ହଁ ରିଙ୍ଗ ଲାଇଟ୍ ରହୁଛି। ଆଉ ଆଡଜଷ୍ଟ ଟିକେ କରିଦେବା ଆଉ। ଆପଣଙ୍କ ମନୋରଞ୍ଜନ ପାଇଁ କିଛିଟା ଆମେ କରିଲୁ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ ମାରିଦିଅନ୍ତୁ। ଆଉ ନୂଆ ଦେଖୁଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲୁ ଆଜି ପାଇଁ ଏତିକି। ମୋର ବହୁତ ପରିଶ୍ରମ ହେଇଛି, ଦେଖ ସେ କିଛି ନାହିଁ, ମୋର ବହୁତ ପରିଶ୍ରମ ହେଇଛି। ଆମ ଟୁଆ ପାଇଁ ମାରିଦେବ ଗୋଟେ ଲାଇଟ୍।